ଆପଣମାନଙ୍କ ଜରିଆରେ ହିଁ ଆମେ ଗତକାଲି ଜାଣିବାକୁ ପାଇଲୁ ଯେ ଆମ ଘରକୁ ଗୃହଶତ୍ରୁ ଆକ୍ରମଣ କରିବାକୁ ଯାଉଛନ୍ତି, ଆମଠୁ ଆମ ଘର ଛଡ଼େଇ ନେଇ ବାଣ୍ଟିବାକୁ ଯାଉଛନ୍ତି। ଆଶ୍ଚର୍ଯ୍ୟ ଲାଗିଲା। 30 ବର୍ଷର ଏ ଜୀବନ ଭିତରେ ଅନେକ ଘାତ ପ୍ରତିଘାତକୁ ସାମ୍ନା କରାହେଇଛି, ଅନେକ ଭଲ ସମୟ ମନ୍ଦ ସମୟ ଦେଇ ଜୀବନ ବିତେଇଛୁ ଆମେ, କିନ୍ତୁ ଇଏ ଲାଗିଲା ଯେ ଘରର କିଏ ଗୋଟିଏ ବା ଘର ସମ୍ଭାଳିଥିବା ମୁରବୀ ଆସିକି ଆମକୁ ଜାବଡ଼ା ମାରୁଛନ୍ତି। ପୁଣି ମନେ ପଡ଼ିଲା ଯେ ଆମେ କ'ଣ ଓଡ଼ିଶାରେ କଳାକୁ ଧରିଲୁ, କଳାକୁ ମୁଣ୍ଡେଇଲୁ ବୋଲି ଅଭିଶପ୍ତ। ଆଶ୍ଚର୍ଯ୍ୟ ଲାଗିଲା ଆଜ୍ଞା। ଆମର ଆତ୍ମପରିଚୟର ଜାଗା, ଭାବାବେଗର ଜାଗା କଳିଙ୍ଗ ଷ୍ଟୁଡ଼ିଓ। ଓଡ଼ିଶାର ସଂସ୍କୃତି ଇତିହାସ ଯଦି ରଚନା କରାଯାଏ, କଳିଙ୍ଗ ଷ୍ଟୁଡ଼ିଓକୁ ବାଦ ଦେବା ସମ୍ଭବ ନୁହେଁ। ଏଭଳି ଗୋଟେ ସମବେଦନଶୀଳ ଜାଗାକୁ, ସ୍ଥାନକୁ, ଆତ୍ମାକୁ ସରକାର କେମିତି ବାଣ୍ଟି ଦେବେ ବୋଲି ଭାବିଲେ ଆମେ ମର୍ମାହତ ହେଲୁ, ବିକଳ ହେଲୁ। ଲୁହ ବାହାରି ନଥାଇପାରେ, କିନ୍ତୁ ନିଶ୍ଚିତ ଭାବରେ ଆମେ କାନ୍ଦିଲୁ। ଆଜି ସୁଦ୍ଧା ଆମକୁ ବିରୋଧ କରି ଆସେ ନାହିଁ, ବିରୋଧ କରି ଶିଖିନୁ। ଏବେ ବୋଧେ ପ୍ରଥମ କରି ଆମେ ବିରୋଧାଭାସ କରିବାକୁ ଯିବୁ ବାଧ୍ୟ ହେଇକି। ଆମ ଘର ଆମଠୁ ଛଡ଼େଇଲେ ଆମେ ବାଧ୍ୟ ହେଇ ସେଭଳି ପଦକ୍ଷେପ ନେବା ପାଇଁ ନେବୁ। ଅନେକ ଜାଗାରୁ ଅନେକ ଥର ଅନେକ ସୋର୍ସରୁ ଆମେ ଶୁଣିବାକୁ ପାଇଛୁ ବାରମ୍ବାର ଯେ କଳିଙ୍ଗ ଷ୍ଟୁଡ଼ିଓ ପୁନରୁଦ୍ଧାର ହେବ। ଅନେକ ସ୍କିମ୍, ଅନେକ ଭଲ ଭଲ ଚମତ୍କାର କଥାର ସମ୍ଭାବନା ଆଗକୁ ଦେଖାଯିବ। ଏ କଥା ଘଟିଲା ନାହିଁ ଦୀର୍ଘ ବର୍ଷ ଭିତରେ, କିନ୍ତୁ ସେଇ ଇମୋସନାଲ ମୁମୂର୍ଷୁ କଳିଙ୍ଗ ଷ୍ଟୁଡ଼ିଓକୁ ବାଣ୍ଟି ଦେବା କଥା ଶୁଣିଲ, ଛାତିରେ ଛୁରୀ ଲାଗିଲା ଭଳିଆ ଅନୁଭବ କଲୁ। ମୋତେ ଲାଗିଲା ଯେ ଭୁଲ ହେଇଥିବ ଖବରଟି, କାରଣ ଓଡ଼ିଶାକୁ, ଓଡ଼ିଆଙ୍କୁ, ଓଡ଼ିଆ କଳା ସଂସ୍କୃତିକୁ ବୁଝୁଥିବା, ଭଲ ପାଉଥିବା, ଆଦର କରୁଥିବା କୌଣସି ବ୍ୟକ୍ତିତ୍ୱ ଏଭଳି ନିଷ୍ପତ୍ତି ନେବେ ନାହିଁ। ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିନାହିଁ ଏ ନିଷ୍ପତ୍ତି କ'ଣ ଓଡ଼ିଆଙ୍କର, ଓଡ଼ିଆଙ୍କୁ ଭଲ ପାଉଥିବା ମଣିଷଙ୍କର ନା କିଛି ଅଣ ଓଡ଼ିଆଙ୍କର। ଯଦି ବି ଅଣ ଓଡ଼ିଆମାନେ ଏଭଳି ନିଷ୍ପତ୍ତି ନେଇଥିବେ, ଆମ ଆତ୍ମାକୁ ଆଦର ନ କରି, ସେମାନଙ୍କୁ ବିନମ୍ର ଅନୁରୋଧ ଆପଣମାନଙ୍କ ଜରିଆରେ କରିବି ଯେ ଏ ନିଷ୍ପତ୍ତିରୁ କ୍ଷାନ୍ତ ହୁଅନ୍ତୁ। ଆମ ଭାବପ୍ରବଣତା ସହିତ ଖେଳ ଖେଳନ୍ତୁ ନାହିଁ। ଆଉ ଆପଣମାନଙ୍କ ଜରିଆରେ 4 କୋଟି ଓଡ଼ିଆଙ୍କୁ ମଧ୍ୟ ଆମେ ଜଣାଇବାକୁ ଚାହିଁବୁ ଯେ ଆମ ଘର, ଆମ କୁଡ଼ିଆ ଆମର, ସେ ଯେଉଁ ଅବସ୍ଥାରେ ଥାଉ, ଆଜି ନହେଲେ କାଲି ସୁସ୍ଥତା ଫେରିବ। ଆମେ ଯେତିକି ପାଇଲୁ ସୁସ୍ଥତା ପାଇଲୁ, ଆମ ପର ଜେନେରେସନ୍ ନିଶ୍ଚିତ ଭାବରେ ପାଇବ। ଆଉ ଯେଉଁ କଥା ଏ ଚିଠି ଜରିଆରେ ଆସୁଛି ଯେ ସେଠି ଭ୍ୟାକେଣ୍ଟ ଲ୍ୟାଣ୍ଡ ଅଛି, ଯିଏ ସିନେମା ଜଗତକୁ ବୁଝେ, ଯିଏ ସୁଟିଂକୁ ବୁଝେ, ଯିଏ ଷ୍ଟୁଡ଼ିଓ କ'ଣ ବୁଝେ, ସିଏ କେବେ କହିବନି ଯେ ସେଠି ବଳକା ଜାଗା ଅଛି। ଏହା ଏକ ଉଡ଼ା ଖବର ବା ଶୁଣା ଖବର ହେଇଥିବ। ଆହୁରି ଅଧିକା ଜାଗା ଦରକାର ଆଜିକାଲି ସିନେ କମ୍ପ୍ଲେକ୍ସ କରିବା ପାଇଁ। ତା ନକରି ଯେତିକି ଅଛି ସେତିକିକୁ ବାଣ୍ଟି ଦେଉଛନ୍ତି। ଭାରି ଦୁଃଖର କଥା। ଆପଣମାନେ ମଧ୍ୟ ଆପଣଙ୍କ ପ୍ରଫେସନକୁ ବାଦ ଦେଲେ ଯଦି ନିଶ୍ଚିତ ଭାବରେ ଓଡ଼ିଆ ହେଇଥିବେ, ଆପଣମାନଙ୍କୁ ମଧ୍ୟ ଏ ବିଷୟବସ୍ତୁ ଚିନ୍ତାରେ ପକାଇଥିବ ବୋଲି ମୁଁ ନିଶ୍ଚିତ। ଆଉ ଗୋଟିଏ କଥା, ରାଜନୀତିର ବାସନା ଏଥିରୁ ଆସିପାରେ, ଆମକୁ ଆସିନାହିଁ ଆଜି ସୁଦ୍ଧା ରାଜନୀତି। ତଥାପି ବି ଆମ ଦୁନିଆର ଯେଉଁମାନେ ଏ ଶାସକ ଦଳରେ ଅଛନ୍ତି ସେମାନେ ନୀରବ ରହିଥାଇ ପାରନ୍ତି, କିନ୍ତୁ ମୁଁ ନିଶ୍ଚିତ ଯେ ସେମାନେ ବି ଯନ୍ତ୍ରଣାରେ ଥିବେ। କୌଣସି କାରଣରୁ ହୁଏତ ସେ ମୁହଁ ଖୋଲି ନାହାନ୍ତି। ସେମାନଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରିବି, ରାଜନୀତିରୁ ଦୂରକୁ ଯାଇ, ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ସେମାନେ ଏକ ହୁଅନ୍ତୁ, ଏକାଠି ହୁଅନ୍ତୁ, ଆଉ ନିଜ ଘରକୁ ସୁରକ୍ଷା ଦିଅନ୍ତୁ। ଏ କଥା ଆମର ଯିଏ ମୁରବୀ ତାଙ୍କ ଜାଣତରେ ହେଇଛି। ତେଣୁ ତାଙ୍କୁ ମଧ୍ୟ ଅନୁରୋଧ, ଏ ନିଷ୍ପତ୍ତିରୁ କ୍ଷାନ୍ତ ହୁଅନ୍ତୁ। ଆମକୁ, ଆମେ ଯେମିତି ବଞ୍ଚିଛୁ, ଆମକୁ ବଞ୍ଚିବାକୁ ଦିଆଯାଉ। ଆମେ ଓଡ଼ିଶାର କଳାକାର ବୋଲି, ଓଡ଼ିଶାରେ କଳା କରୁଛୁ ବୋଲି ଲଜ୍ଜା ଦିଅନ୍ତୁ ନାହିଁ। ଆମ ଘର ଲୋକ ଆମକୁ ଲଜ୍ଜା ଦିଅନ୍ତୁ ନାହିଁ। ଏ ନିଷ୍ପତ୍ତିରୁ ନିଶ୍ଚିତ ଭାବେ କ୍ଷାନ୍ତ ହୁଅନ୍ତୁ, ଏତିକି ମୋର ଅନୁରୋଧ।